ଆପଣମାନେ ଏଇଠି ଦେଖିପାରୁଥିବେ କଖାରୁ ଭଜାର ଲୁକ୍ସ କେତେ ବଢ଼ିଆ ଅଛି ଆଉ ଟେଷ୍ଟ ମଧ୍ୟ ସେମିତି ବହୁତ ବଢ଼ିଆ ଥିଲା। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଖାରୁର ଭଜା ବନେଇବା ପାଇଁ ମୁଁ ଏଠି ପାଚିଲା କଖାରୁ ନେଇଛି। ଯାହାର ମାଂସ ଟିକେ ମୋଟା ଥିବ ସେମିତି କଖାରୁକୁ ଆପଣ ଭଜା କିମ୍ବା ରାନ୍ଧିଲେ ଟେଷ୍ଟ ବହୁତ ବଢ଼ିଆ ରହିବ। ଭାଜିବା ପାଇଁ ଆମେ ତାକୁ ପତଳା ପତଳା ଆଉ ଟିକେ ଚଉଡ଼ା କରିକି ନେବା, ଯାହାଦ୍ୱାରା ଭଜା ମୋଟା ମିଶିବନି ଆଉ ଗୋଟି ଗୋଟି ହେଇକି ବଢ଼ିଆ ଭାଜି ହେବ। ତାପରେ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରିକି ନେଇଯାଉଛି। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ଗରମ କରିନେବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଯାଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ପିଆଜକୁ ମୁଁ ଏଠି ଆଡ଼୍ କରିଦେଲି। ତାକୁ ଟିକେ ହାଲକା ଭାବରେ ଭାଜି ନେବା। ତାପରେ ଗୋଟେ ଛୋଟ ଚାମଚ ଲେଖାଏଁ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ମୁଁ ଏଠି ନେଇଯାଉଛି। ସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ କାଟିକି ରଖିଥିବା କଖାରୁକୁ ଏଇଠି ନେଇଯିବା। ଏଇଠି ଦେଖନ୍ତୁ କଖାରୁ କେମିତି ସେପ୍ରେ ମୁଁ କାଟିଛି। ଟିକେ ପତଳା ଆଉ ଚଉଡ଼ା ରହିଲେ ଭଜାର ଟେଷ୍ଟ ବଢ଼ିଆ ରହିବ। ଭଜା ଆଉ ପୁରା ଗୋଟି ଗୋଟି ହେଇକି ଭାଜି ହେବ। ପିଆଜ, ଲଙ୍କା ଆଉ ହଳଦୀ ସହିତ କଖାରୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ନେଇଯିବା। ଲୁଣ ଆଡ଼୍ କଲା ପରେ ଆମେ ଅଳ୍ପ ସମୟ ଘୋଡ଼ଣୀ ଦେଇଦେବା। ଯେହେତୁ ଆମେ ଲୁଣ ଦେଇଛେ ତେଣୁ କଖାରୁରୁ କିଛି ପାଣି ବାହାରି ଆସିବ। ଆଉ ଏମିତି ଭଜା ବନେଇବାକୁ ଥିଲେ ଆପଣ ଆଧିରେ ବିଲକୁଲ ପାଣି ଦେବେନି ସିଝିବା ପାଇଁ। ଏବେ ଦେଖନ୍ତୁ ଭଜା ଟିକେ ଆମର ନୁସୁନୁସିଆ ହେଇଯାଇଛି, ପୁରା ଡ୍ରାଏ ନ ହେଇକି ଦେଖନ୍ତୁ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି। ଆଉ ଯଦି ଦରକାର ପଡ଼ୁଛି ଆପଣ ଏଇଠି ଗୋଟେ ଛୋଟ ଚା ଚାମଚ ଯେତିକି ପାଣି ଲାଗିବ ସେତିକି ଦେଇକି ଆଉ ଥରେ ତାକୁ ଘୋଡ଼େଇ ପାରିବେ, ଯାହାଦ୍ୱାରା ଭଜାଟା ଭଲ ଭାବରେ ସିଝିଯିବ। ମୁଁ ଏମିତି ସେଇଠି ଗୋଟେ ଛୋଟ ଚାମଚରେ ଅଳ୍ପ ପାଣି ନେଇକି ତାକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଲେ ଭଜା ଆମର ବଢ଼ିଆ ଭାବରେ ରେଡ଼ି ହେଇଯିବ। ଆଉ ୟାକୁ ସିଝିବା ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପୁରା ଲୋ ରଖିବେ। ଏବେ ଦେଖନ୍ତୁ ଭଜା ଆମର ରେଡ଼ି ହେଇଯାଇଛି। କଲର୍ କେତେ ବଢ଼ିଆ ଆସିଯାଇଛି, ପୁରା ଗୋଟି ଗୋଟି ହେଇ ଭାଜି ହେଇଛି। କିଛି ଲୋକ ଅଛନ୍ତି ଯେଉଁମାନେ କି କଖାରୁ ଖାଇବାକୁ ବିଲକୁଲ ଲାଇକ୍ କରନ୍ତିନି, କିନ୍ତୁ ଯଦି ଆପଣ ଏମିତି ଉପାୟରେ ଭଜା ବନାଉଛନ୍ତି ଦେଖିବେ ସମସ୍ତେ ଭଲ ପାଇବେ। ଆଉ ଏମିତି ଭଜା ବନେଇକି ଆପଣ ଗରମ ଗରମ ଖାଇପାରିବେ। ରୁଟି, ଗରମ ଭାତ ବା ପଖାଳ ସବୁଥିରେ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ରହିବା ସହିତ ହେଲ୍ଦି ମଧ୍ୟ ରହିବ। ଏଇଠି ଦେଖନ୍ତୁ ଭଜାର ଲୁକ୍ସ କେତେ ବଢ଼ିଆ ଅଛି, ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ। ବାସ୍ନା ମଧ୍ୟ ସେମିତି ବହୁତ ବଢ଼ିଆ ହେଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି ପଦ୍ମାଳୟ କିଚେନକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।